24 ବର୍ଷର ସ୍ଥିର ବିଜେଡି ସରକାରରେ କାହିଁକି ବଦଳୁନି ସ୍ୱାସ୍ଥ୍ୟ ସେବାର ଚିତ୍ର? ମେଡିକାଲରେ ନାହାନ୍ତି ଆବଶ୍ୟକ ଡାକ୍ତର, କେମିତି ହେବ ଚିକିତ୍ସା? ବେଡ୍ ନାହିଁ, ତଳେ ଗଡ଼ୁଛନ୍ତି ରୋଗୀ। ଭିତ୍ତିଭୂମିର ଅଭାବ, ଭାଙ୍ଗିରୁଚି ଗଲାଣି ମେଡିକାଲ। ଆୟୁଷ ଡାକ୍ତରଙ୍କ ଭରସାରେ ଚାଲିଛି ଡାକ୍ତରଖାନା। ଦେବଗଡ଼ ବରଗଡ଼ରୁ ଆସିଲା ପ୍ରଚାର ବନାମ ବାସ୍ତବତାର ପ୍ରମାଣ। ଦେବଗଡ଼ ଜିଲ୍ଲାର ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର, ନାହିଁ ନାହିଁରେ ଚାଲିଛି ସ୍ୱାସ୍ଥ୍ୟ ସେବା। କେଉଁଠି ଡାକ୍ତର ନାହାନ୍ତି ତ କେଉଁଠି ବେଡ୍ ନାହିଁ। ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା କଥା କହୁଥିବା ରାଜ୍ୟ ସରକାର ଦେବଗଡ଼ ଜିଲ୍ଲାରେ ଫେଲ୍ ମାରିଛନ୍ତି। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଦେବଗଡ଼ବାସୀଙ୍କୁ ବିଜେଡି ସରକାରଙ୍କୁ ଧୋକା। କେଉଁଠି ଡାକ୍ତର ଅଭାବ ତ କେଉଁଠି ଭିତ୍ତିଭୂମିର ଅଭାବ। ଜିଲ୍ଲାର ରିଆମାଳ, ତିଲେଇବଣି, ବାରକୋଟ ତିନିଟି ଯାକ ବ୍ଲକରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା। ଇଏ ଦେଖନ୍ତୁ ରିଆମାଳ ବ୍ଲକ ମୁଖ୍ୟାଳୟରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଯାହାକି ଆୟୁଷ ଡାକ୍ତରଙ୍କ ଭରସାରେ ଅଧିକାଂଶ ସମୟରେ ମେଡିକାଲରେ ଝୁଲୁଛି ତାଲା। ସେହିପରି ଛତାବରରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଷ୍ଟାଫ କମ୍ ଥିବାରୁ ରୋଗୀ ସେବା ବ୍ୟାଘତ ହେଉଛି। ରେଙ୍ଗାଳ ବେଡ଼ାରେ ବି ରେଙ୍ଗାଳି ବିସ୍ଥାପିତଙ୍କ ପାଇଁ ତିଆରି ହୋଇଥିବା ମେଡିକାଲ ଭାଙ୍ଗିରୁଜି ଗଲାଣି। ଜିଲ୍ଲା ପାଇଁ 211 ଜଣ ଡାକ୍ତର ଆବଶ୍ୟକ ଥିବା ବେଳେ କାର୍ଯ୍ୟରତ ଅଛନ୍ତି 74 ଜଣ। ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆବଶ୍ୟକତା ଅଛି 55 ଜଣ ଡାକ୍ତର, ହେଲେ ଅଛନ୍ତି ମାତ୍ର 70 ଜଣ। ରୋଗୀ ସଂଖ୍ୟା ତୁଳନାରେ ନାହାନ୍ତି ଡାକ୍ତର, ବେଡ୍ କି ପାରାମେଡିକାଲ ଷ୍ଟାଫ, ଯାହାକୁ ନେଇ ଦେଖା ଦେଇଛି ଅସନ୍ତୋଷ। ଦେବଗଡ଼ରେ ବର୍ତ୍ତମାନ ଡକ୍ଟର ନାହିଁ କହିଲେ ଚଳେ। ଆଜି ଦେବଗଡ଼ର ସଂଖ୍ୟା ଅତି ବେଶୀ ହେଲେ ବେଶୀ 27-28 ଡକ୍ଟର ଥାଇପାରନ୍ତି, କିନ୍ତୁ ଆପଣ ଦେଖନ୍ତୁ ସବୁ PSCରେ ଗୋଟେ ଯୋଡ଼େ ଡକ୍ଟର ଅଛନ୍ତି ଠିକ୍ ଭାବରେ ନାହିଁ, ଆପଣ CSCରେ ଡକ୍ଟର ନାହିଁ, ସବୁ ଜାଗାରେ ଅଭାବ ଅଛି ଡକ୍ଟର। ବହୁତ ସମସ୍ୟା ଆଜ୍ଞା, ସ୍ୱାସ୍ଥ୍ୟ ସମସ୍ୟା ଆମର କହିବାକୁ ଗଲେ ବହୁତ କିଛି ସ୍ୱାସ୍ଥ୍ୟ ସମସ୍ୟା, ମାନେ ବ୍ଲକ ହେଡ୍କ୍ୱାର୍ଟର ଏଠି ବେଡ୍ ନାହିଁ, କେବେ ଡାଇରିଆ ପେସେଣ୍ଟ ଆସିଲା ମାନେ ଡାଇରିଆ ମଝିରେ ହେଇଥିଲା, ଡାଇରିଆ ପେସେଣ୍ଟ ଆସିଲେ ଡାଇରିଆ ପେସେଣ୍ଟକୁ ଛତାବର ପଠାଇଲେ, ସେଠି ବି ବେଡ୍ ନାହିଁ, ସେଠି 3-4 ବେଡ୍ ଅଛି କିନ୍ତୁ ପେସେଣ୍ଟ ହେଇଯାଉଛୁ। ଆମେ 50-60 ଜଣ ପେସେଣ୍ଟ ଥିଲୁ ସେଦିନ, କିନ୍ତୁ ସେଠି ଆଉ ମାନେ ବେଡ୍ର ବହୁତ ଅସୁବିଧା, 3-4 ବେଡ୍ ବାକି ତଳେ ଦେଇଛୁ। ଏଇ ରିସେଣ୍ଟଲି ଗୋଟେ ପେସେଣ୍ଟ ଆସିଥିଲା ଆଜ୍ଞା, ଆମ ଏଇ ସାମ୍ନାରେ ଦେଖନ୍ତୁ ଆପଣ, ଟେବୁଲ ଉପରେ ତାକୁ ଦେଇକି ସାଲାଇନ୍ ଲଗା ହେଇଥିଲା। ପର୍ ଡେ ଆମର ଓପିଡି ପାଖାପାଖି 100-120, ଆଉ ଅଫ୍ ସିଜିନ୍ରେ 90-90% ଡିପେଣ୍ଡ କରୁଛନ୍ତି ଓପିଡି ଉପରେ। ଆଉ ବେଡ୍ରେ ଇନ୍ଡୋର ସାଇଡ୍ରେ ଡେଲି ଆମର କିଛି ନହେଲେ 20-25 ଜଣ ସବୁବେଳେ ଆଡମିଟ୍ ହେଇକି ରହୁଛନ୍ତି। ଆଉ ଡକ୍ଟର ହିସାବରେ ଆମର ଏଠି ଟୋଟାଲ CSCରେ ଆମର 25 ଜଣ ଡକ୍ଟର ହେବା କଥା, କିନ୍ତୁ ବର୍ତ୍ତମାନ ଟୋଟାଲ CSCରେ 11 ଜଣ ଅଛନ୍ତି, ଆହୁରି 14 ପୋଷ୍ଟ ଖାଲି ଅଛି। ସେମିତି ପାରାମେଡିକ୍ସ ବି ଯେତିକି ରହିବା କଥା ସେଇ ହିସାବରେ ନାହାନ୍ତି, ଆହୁରି ରିକ୍ୱାରମେଣ୍ଟ ବି ଅଛି। ହସ୍ପିଟାଲ ଉପରେ କି ନିର୍ଭରଶୀଳ ହେଉଛନ୍ତି ପ୍ରାୟ 35,000 ଉର୍ଦ୍ଧ୍ୱ ଲୋକ, କିନ୍ତୁ 24 ବର୍ଷ ହେଲାଣି ଏ ସରକାର, ବର୍ତ୍ତମାନ ସୁଦ୍ଧା ଏଇ 35,000 ଲୋକଙ୍କର ସ୍ୱାସ୍ଥ୍ୟ ସେବା ପାଇଁ କୌଣସି ସୁବିଧା କରିପାରିନାହାନ୍ତି। କେବଳ ପ୍ରଚାର ଚାଲିଛି ଶାସନ, ନହେଲେ ଆଉ କିଛି ହେଇପାରୁନାହିଁ। ଏବେ ଦେଖନ୍ତୁ, ଇଏ ହେଉଛି ବରଗଡ଼ ଜିଲ୍ଲା ଅତାବିରା କାଦେବାହାଲ ଗାଁରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଏହି ହସ୍ପିଟାଲ ଉପରେ ନିର୍ଭର ହଜାର ହଜାର ଲୋକ। ସୋନପୁର ଜିଲ୍ଲା ସୀମାନ୍ତ ଓ ବରଗଡ଼ ଜିଲ୍ଲା ସୀମାନ୍ତବର୍ତ୍ତୀ ଅଞ୍ଚଳର ଗରିବ ଲୋକେ ଏହି ମେଡିକାଲ ଆସିଥାନ୍ତି, କିନ୍ତୁ ଏତେ ବଡ଼ ହସ୍ପିଟାଲରେ ସ୍ଥାୟୀ ଡାକ୍ତର, ଫାର୍ମାସିଷ୍ଟ ଓ ଆବଶ୍ୟକୀୟ ଷ୍ଟାଫ ନାହାନ୍ତି। କେମିତି ଚାଲିଥିବ ଏ ହସ୍ପିଟାଲ ଥରେ ଚିନ୍ତା କରନ୍ତୁ। 5T ନାଁରେ ହସ୍ପିଟାଲରେ କେବଳ ରଙ୍ଗବୋଳି ଦିଆଯାଇ ସରକାର ଭୁଲି ଯାଇଛନ୍ତି ଏହି ହସ୍ପିଟାଲକୁ ବୋଲି ସ୍ଥାନୀୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଡାକ୍ତର ନିଯୁକ୍ତି ପ୍ରତିଶ୍ରୁତି ଦେଇ ଚୁପ୍ ସ୍ଥାନୀୟ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଏଥର ଭୋଟ ବର୍ଜନ ପାଇଁ ଚେତାବନୀ ଦେଇଛନ୍ତି ଅତିଷ୍ଠ ଗ୍ରାମବାସୀ। ଦୀର୍ଘ 4-5 ବର୍ଷ ହେଇଗଲାନ ଏଇଟା ଡକ୍ଟର ନେଇ ବୋଲି ବହୁତ ଅସୁବିଧାରେ ପଡ଼ୁଛୁ ଆମେ, ଆଉ ଯେନ୍ ଡକ୍ଟର ଇହାଦେ ଡେପୁଟେସନରେ ଅଛନ୍, 7 ଦିନରେ ଦିନେ କି 2 ଦିନ ଆସୁଛନ୍, ସେ କି ଆମର କମ୍ପାଉଣ୍ଡର ଯେନ୍ ଆଜ୍ଞା ଫାର୍ମାସିଷ୍ଟ ନାହିଁ, ବୋଲେ ବହୁତ ଅସୁବିଧାରେ ପଡ଼ୁଛନ୍ ରୋଗୀମାନେ। କେନ୍ସି ବି ଆକ୍ସିଡେଣ୍ଟ ହେଲା ତୁରୁମ ସାଇଡ଼ରୁ ଆମର ଇଆଡ଼େ କାଣା କି ତାର ମାନେ କେନ୍ସି ବି ଆକ୍ସିଡେଣ୍ଟ ହେଲେ ପେସେଣ୍ଟକେ ଇନ୍କେ ପହଲା ଅନା ହେଉଛି, ଯଦି ସେନୁ କିଛି ପ୍ରୋବ୍ଲେମ୍ ହେଲା ବେଲେ ଡାଇରେକ୍ଟ ବୁର୍ଲା ନେବାର୍ ଲାଗି ସୁବିଧା ହେସି ସେଥିର୍ଲାଗି, ବାକି ସେ ସୁବିଧା ନାଇଁ ପାର୍ବା। ଡାଇରେକ୍ଟ ରୋଗୀ ଇନ୍କେ ଆସିଲା ବେଲ୍କେ ଡକ୍ଟର ନେଇ ବେଲେ ଫେର ହଇରାଣ ହେଇକିରି ଫେରି ଯାଉଛନ୍ ବୁର୍ଲା, ଆଉ ସେତ୍କି ଭିତରେ କେନ୍ସି ରୋଗୀର
ଡେଥ୍ ବି ହେଇଯାଇପାରୁଛି ସେନ। ଦୁଃଖର କଥା ବିଗତ ଗୋଟେ ବର୍ଷ ହେଲାନ ଆମର ପାଖେ ଗୋଟେ ପରମାନେଣ୍ଟ ଡକ୍ଟର ନାଇଁନ। ଆମର ଲୋକମାନେ ଯାଇଛନ୍ କାନିକେ, ଏମ୍ଏଲ୍ଏ ନିକେ ଯାଇଛନ୍, ଏମ୍ପି ନିକେ ଯାଇଛନ୍, କଲେକ୍ଟର ନିକେ ଯାଇଛନ୍, ସିଡିଓ ପର୍ଯ୍ୟନ୍ତ ବି ଯାଇଛନ୍, ସବୁନ ଦରଖାସ୍ତ ଦେଇଛନ୍ ଏବଂ ରିକ୍ୱେଷ୍ଟ କରିଛନ୍ ହାତ ଯୋଡ଼ିକିରି ଯେ ଭାଇ ଆମକୁ ଗୋଟେ ଡାକ୍ତରଟେ ଦିଅ ଯିଏକି କମସେ କମ ଇନ ରାତିରେ ରହୁ ଆଉ ଲୋକଙ୍କୁ କିଛି ସେବା କରୁ। ତ ଏଥିରେ କାଣା ଅସୁବିଧା ହେଇଛି ଆମକୁ ଡକ୍ଟର ସେମାନେ ଏତିକି ବେଳେ ତ ନାଇଁ ଦେଇ, ଯଦି 7 ଦିନ 8 ଦିନ ଭିତରେ ଆମକୁ ଡକ୍ଟର ନାଇଁ ଦେବେ ତ ଏଥର ଭୋଟ ବର୍ଜନ କର ହେବାକା ଦେବାଲୁ। ସ୍ୱାସ୍ଥ୍ୟ ସେବା ଭିତ୍ତିଭୂମି ଓ ଉତ୍ତମ ଚିକିତ୍ସା ଯୋଗାଇ ଦେବା ନାଁରେ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ରାଜ୍ୟରେ ମିଛ ପ୍ରଚାର କରି କେମିତି ଲୋକଙ୍କୁ ଭୁଆ ବୁଲାଉଛନ୍ତି ବିଜେଡି ସରକାର, ତାର ପ୍ରମାଣ ହେଉଛି ଦେବଗଡ଼ ଓ ବରଗଡ଼ର ଏ ମେଡିକାଲ। ସରକାରଙ୍କ ଅବହେଳା ଯୋଗୁଁ ଦଣ୍ଡ ଭୋଗୁଛନ୍ତି ଓଡ଼ିଶାବାସୀ। ବରଗଡ଼ରୁ ଯଶବନ୍ତ ତରଣୀଙ୍କ ସହ ବଳରାମ ଦୀପ, ଲିପନ ହୋତା ଓ ଦେବଗଡ଼ରୁ ଚିତ୍ତରଞ୍ଜନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।